ଏତେ ମୁଇଁ ଛାଡ଼ବୁ ତ ଜୀବେନ୍ଦ୍ର ହେତେ ନୁନ୍ ଥିବା ସେ ଜରିସି ଦେଖନୁ ଆଦି ନୁନ୍ ଦେଲେ କେନ ଘାଟିବି ଚିପ୍ସି ମୁଁ ଖାଇଲା ବେଲେ କେତେବେଳେ ଦେଖାବୁ ନା ଖାଉଥିବି ବେଲେ ଦେଖାବୁ ବୋଲେ ସବ ଦେଖ ପାତଲ ଘଣ୍ଟା ଆଉ ବ୍ରଏଲର୍ ଶିଖାର କାଣା ଖାଇବୁ ନା ବାସି ପଖାଲେ ଆଉ କାଇଁ ଅଲଗା ଜିନିଷ ପାଇବୁ ତୁ ନାଇଁ ତେଣୁ ଘରେ ବାଦି ଚାପି ଯାଇଥିବ ନ ଖେଳ ସେଥିଲାଗି ନି ଆଣି ପାରିଲା ଆକୁ ବଟର୍ ବିଷୟରେ